ହାଏ ଫ୍ରେଣ୍ଡସ୍, ମୁଁ ବାଲଗୋପାଲ କହୁଛି। ଆରେ, ମୁଁ ହାଏ ହ୍ୟାଲୋ କହିବା ଶିଖିଗଲିଣି। ମୁଁ ନମସ୍କାର କହିଲେ ତୁମେମାନେ କ'ଣ ବୁଝିପାରିବ? ବାଇ the we, ଆଜି ମୋ ବର୍ଥଡେ, ସେଥିପାଇଁ ହ୍ୟାପି ବର୍ଥଡେ ଟୁ ମି। ଆଉ ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ତୁମ ଶୁଭକାମନା ପାଇଁ। ଆଜି ମୋତେ ମୋ ଛୋଟ ଛୋଟ ସାଙ୍ଗମାନଙ୍କୁ କିଛି କହିବାର ଅଛି। ମୋତେ ତ ଟିଭିରେ ଦେଖିଥିବ। ବାପରେ ବାପ, କି ମେକଅପ୍ ଆଉ କି ଆନିମେସନ୍! ମୋତେ ଅଧିକ ଅତିରଞ୍ଜିତ କରି ଦେଖାଇଲେ ମୁଁ ଅଧିକ ବଡ଼ ହୋଇଯିବିନି କି ମୋ କଥାକୁ ଅପଭ୍ରଂଶ କରି ଦେଖାଇଲେ ମୁଁ ଛୋଟ ହୋଇଯିବିନି। ମୁଁ ଯାହା ସେୟା ହିଁ ରହିବି, ମୋ ମାଆଙ୍କ ଦୁଷ୍ଟ ଆଉ ଗେହ୍ଲା ପୁଅ ଓ ଗୋପୀମାନଙ୍କ ସାଥୀ। ତୁମେମାନେ ତ ତୁମ ଜନ୍ମଦିନରେ କେକ୍ କାଟୁଛ, ଆଜି ମୋ ପାଇଁ କ'ଣ ଆଣିଛ? ଶୁଣ, ମୋତେ ସେ କେକ୍ ଫେକ୍ ଭଲ ଲାଗେନି। ଆରେ, ତା ବୋଲି କ'ଣ ମୋତେ ସେ ରିଫାଇନ୍ ତେଲର ଲଡ଼ୁ ଦେବ ନା କ'ଣ? ଆଉ ତୁମେମାନେ ଖାଉଥିବା ଫାଷ୍ଟଫୁଡ୍ ଆଉ ଆମିଷ ମୋର ବିଲକୁଲ ପସନ୍ଦ ନୁହେଁ। ଗୀତାରେ ମୁଁ ସାତ୍ତ୍ୱିକ, ତାମସିକ ଆଉ ରାଜସିକ ଖାଦ୍ୟ ବିଷୟରେ ବର୍ଣ୍ଣନା କରିଛି, କିନ୍ତୁ ମୋ ମନ କଥା କିଏ ବୁଝୁଛି? ମୋତେ ଲହୁଣୀ ଆଉ ଘିଅରେ ତିଆରି ମିଠା ଦେଲେ ଖାଇବି, ନହେଲେ ଖାଇବିନି। ଛାଡ଼, ତୁମମାନଙ୍କୁ ତ ତୁମ ପରିବେଶ ସେ ଶିଖାଇଛି। ମୁଁ ଦେବମଣି ଆଉ ସ୍ୱର୍ଣ୍ଣ କପିଳା ଗାଈର କ୍ଷୀର ଆଉ ଲହୁଣୀକୁ ବହୁତ ମିସ୍ କରୁଛି। ତୁମ ବାପା ଅଜାମାନେ ମୋର ସେଇ ଅତି ପ୍ରିୟ ଗାଈମାନଙ୍କ ପ୍ରତି ବହୁତ ଅନ୍ୟାୟ କରିଛନ୍ତି। କିଛି ଟଙ୍କା ପାଇଁ ସେମାନଙ୍କୁ କତଲଖାନା ପଠାଇଛନ୍ତି। ଇକୋନୋମି ନାଁରେ ଜର୍ସି ଆଉ ହଲଷ୍ଟିନ୍ ଗାଈ ଆଣି ଭାରତର ଦେଶୀ ଗୋବଂଶ ପ୍ରତି ଅନ୍ୟାୟ କରି ଏ ଜାତିକୁ ଲୋପ କରିଦେଇଛନ୍ତି। ତୁମେମାନେ ଜାଣ, ଭାରତର ଦେଶୀ ଗାଈଙ୍କ ଠାରୁ ମିଳୁଥିବା ଏ 2 ଜାତୀୟ କ୍ଷୀର ଅନ୍ୟ ହାଇବ୍ରିଡ୍ ଓ ବିଦେଶୀ ଗାଈଙ୍କ ଠାରୁ ମିଳୁଥିବା ଏ 1 କ୍ଷୀର ଠାରୁ ବହୁତ ଅଲଗା। ଏ 2 କ୍ଷୀର ସହଜରେ ହଜମ ହୁଏ ଓ ଅନେକ ପୌଷ୍ଟିକ ଗୁଣରେ ଭରପୁର, କିନ୍ତୁ ଏ 1 କ୍ଷୀର ଏ 2 ତୁଳନାରେ ସହଜରେ ପାଚ୍ୟ ହୁଏ ନାହିଁ। ଏଥିରେ ଥିବା BCM 7 protein ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ତା ଛଡ଼ା ତୁମେମାନେ ତ ଜାଣିଛ, ଗଛ ଲତା ଫୁଲ ମୋର କେତେ ପ୍ରିୟ। ଗାଈମାନଙ୍କୁ ମୁଁ ଯେତେବେଳେ ଚରାଇବାକୁ ନେଉଥିଲି, ମୁଁ ଗଛ ଛାଇରେ ବସି ବଂଶୀ ବଜାଉଥିଲି। ଏମିତିକି ମୋ ଲୋକଲୀଳାର ଶେଷ ଅଂଶ ମୁଁ ଜଙ୍ଗଲ ଭିତରେ ଶିଆଳି ଲତା ଉପରେ ବିତେଇଥିଲି। କିନ୍ତୁ ଆଜି ସେ ପରିବେଶକୁ ନଷ୍ଟ ଭ୍ରଷ୍ଟ କରି ଦିଆଯାଇଛି। ଏମିତିକି ମୋତେ ପୂଜା କରିବା ସମୟରେ ପ୍ଲାଷ୍ଟିକ୍ ଫୁଲରେ ସଜାଉଛନ୍ତି। ଶୁଦ୍ଧ ପବନର ଶୀତଳତା ଓ କଅଁଳିଆ ଫୁଲର ସ୍ପର୍ଶ ମୁଁ ବହୁତ ମିସ୍ କରୁଛି। ଆଉ ଆଜିକାଲି ଏ କରୋନା ସମୟରେ ସମସ୍ତେ ଭୀତତ୍ରସ୍ତ ହୋଇ ମୋ ଶରଣକୁ ଆସିବାକୁ ଚାହୁଁଛନ୍ତି। ଗୀତାରେ ମୁଁ କହିଥିବା ବାଣୀ "ସର୍ବଧର୍ମାନ ପରିତ୍ୟଜ୍ୟ ମାଂ ଏକଂ ଶରଣଂ ବ୍ରଜ" ର ଉଦାହରଣ ଦେଇ କହୁଛନ୍ତି ଯେ ମୋ ପାଖକୁ ଆସିଲେ ସବୁ ଠିକ୍ ହେଇଯିବ। କିନ୍ତୁ ଏହି ବାଣୀର ପ୍ରକୃତ ଅର୍ଥ ହେଲା ଖିଆଲି ମାଫିଆ ଚଳଣି ଛାଡ଼ି ମୁଁ କହିଥିବା କଥା ଅନୁସାରେ ଚାଲିବାକୁ ପଡ଼ିବ। ମୁଁ ଚାହୁଁଥିବା ଭଳି ବ୍ୟକ୍ତିତ୍ୱର ବିକାଶ କରିବାକୁ ପଡ଼ିବ। ଏସବୁ ନକରି ଦିନରାତି ଦୀପ ଧୂପ ଜାଳି ଘଣ୍ଟ ବାଡ଼େଇଲେ କିଛି ଲାଭ ହେବ ନାହିଁ। ମୋ ଜନ୍ମଦିନରେ ମୁଁ ତୁମମାନଙ୍କ ଠାରୁ ଏହି ଗିଫ୍ଟ ଚାହେଁ ଯେ ତୁମେମାନେ ଗାଈକୁ କୃଷି ସହ ଯୁକ୍ତ କରି ଭଲ ସ୍ୱାସ୍ଥ୍ୟ ସହ କୃଷିଭିତ୍ତିକ ଏକ ବୃହତ୍ ଇକୋନୋମି ପ୍ରସ୍ତୁତ କର, ନିଜ ପରିବେଶର ଯତ୍ନ ନିଅ ଏବଂ ବାସ୍ତବ କର୍ମ ସାଧନା କରି ମୋ ଚାହିଁଲା ଭଳି ହୋଇ ଉଠ। ଇତି, ତୁମ ବାଲଗୋପାଲ।